या देवी सर्वभूतेषु विद्यारूपेण संस्थितं नमस्तस्यै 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 नमो नमः। नमस्कार दर्शक बंधु, ମୁଁ ଜ୍ୟୋତିର୍ବିଦ ଲିପ୍ସା ମହାନ୍ତି। ମୁଁ ଆଜି ଆପଣମାନଙ୍କୁ କହିବାକୁ ଯାଉଛି ମା ମାନଙ୍କ ପାଇଁ କିଛି ଛୋଟ ପିଲାଙ୍କ ପାଇଁ ସେମାନେ ସବୁ କରିବେ। ଏହା କରିବାକୁ ଚାହୁଁଛି। ଏହା କହିବା ପୂର୍ବରୁ ଫାଷ୍ଟ ମୋ ଚ୍ୟାନେଲଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ଆଉ ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ। ଫାଷ୍ଟ ହେଲା ପିଲାମାନଙ୍କ ବିଷୟରେ ମୁଁ କିଛି କହିବାକୁ ଚାହୁଁଛି। ଏଇ ଯେଉଁ ଟିନେଜ୍ ଆମର ରହୁଛି, ଛୋଟ ପିଲାଙ୍କୁ ଭଲ ବ୍ୟବହାର ଦିଅନ୍ତୁ। 12 ବର୍ଷରୁ ଯେଉଁ 20-21 ବର୍ଷ ପିଲାମାନଙ୍କ ବୟସ ଯେଉଁ ରହୁଛି, ସେ ପିଲାମାନଙ୍କୁ ଭଲ ବ୍ୟବହାର ଟିକେ ଦିଅନ୍ତୁ। ଆଉ ସାଙ୍ଗ ପରିକା ବ୍ୟବହାର କରନ୍ତୁ ତାଙ୍କ ସହିତ। କେବେ ବି ବାପା ବନିବାକୁ ଚେଷ୍ଟା କରିବେନି କି ମା ବନିବାକୁ ଚେଷ୍ଟା କରିବେନି କି ଦାଦା ଦାଦି ଜେଜେବାପା ଜେଜେମା ସେସବୁ ଭାଇ ଭଉଣୀ ନୁହେଁ କି ସାଙ୍ଗ ପରିକା ବ୍ୟବହାର ଯଦି କରିବେ ତାହେଲେ ପିଲାମାନେ ଅଟୋମେଟିକାଲି ବହୁତ ଭଲ ହେବେ। ବାପା ମା ବନିବେ, ସେ କଥା ନାହିଁ, ମୁଁ କହୁନି ଯେ ବାପା ମା ବନିବେନି, ଖାଲି ସାଙ୍ଗ ବନିବେ। କିନ୍ତୁ ପିଲାମାନଙ୍କୁ ଏତେ ଆକଟ କରିବେନି। ଆକଟ କରିବା ସମୟ ଅଛି। ସବୁ କଥାରେ ଚିଡ଼ଚିଡ଼ି ହେଲେ ପିଲାମାନଙ୍କ ସାଙ୍ଗରେ ସେମାନେ ବି ବହୁତ ଆପଣଙ୍କଠୁ ଦୂରେଇ ଯିବେ। ତାପରେ ସେମାନଙ୍କ ସହିତ ଭଲ ବ୍ୟବହାର କରିବେ। ତାପରେ ସେମାନଙ୍କୁ ଟିକେ ଭଲ ବୁଝେଇବାକୁ ଚେଷ୍ଟା କରିବେ। ଫୋନ୍ ତାଙ୍କଠୁ ଟିକେ ଦୂରେଇକି ରଖିବେ। ଫୋନ୍ ବେଶୀ ୟୁଜ୍ କରିବାକୁ ଦେବେନି। 12 ବର୍ଷରୁ 20 ବର୍ଷ ଭିତରେ ସେଇ ସମୟରେ ଖରାପ ହେବାର ପିଲାମାନେ ବହୁତ ଚାନ୍ସ ଥାଏ। ଗାଡ଼ିରେ ଯେତେ ତେଲ ପକେଇଲେ କ'ଣ ହବ? ଯଦି ଆପଣ ତା ମୁଣ୍ଡରେ ଟିକେ ତେଲ ମାଲିସ ନ କରୁଛନ୍ତି ତାହେଲେ କୌଣସି କାମରେ ଆସିବନି। ଆପଣ ପିଲାମାନଙ୍କୁ ବସାନ୍ତୁ, କୋଳରେ ବସେଇବେ, ତାକୁ ଟିକେ ହକ୍ କରିବେ। ଏଇସବୁ ଜିନିଷ କରିବାକୁ ଦିଅନ୍ତୁ। ଭଲ ଭଲ ଲୋକମାନଙ୍କ କଥା କୁହନ୍ତୁ, ଯିଏ ଆମ ଦେଶ ପାଇଁ କିଛି କାମ କରି ଯାଇଛନ୍ତି, ଯେମିତିକି ମହାତ୍ମା ଗାନ୍ଧୀ। ତାଙ୍କ ବିଷୟରେ ଟିକେ କଥା କୁହନ୍ତୁ, ସେ ଟିକେ ଜାଣନ୍ତୁ। ଠାକୁରଙ୍କ ବିଷୟରେ କୁହନ୍ତୁ, ମହାଭାରତ ବିଷୟରେ କିଛି ଜ୍ଞାନ ଦିଅନ୍ତୁ। ଗୀତା ଭାଗବତ ପଢ଼ିବାକୁ କୁହନ୍ତୁ, ହନୁମାନ ଚାଳିଶା ପଢ଼ିବାକୁ କୁହନ୍ତୁ। ଏଇସବୁ ଜିନିଷ କୁହନ୍ତୁ, ହ୍ୟାବିଟ୍ ରଖନ୍ତୁ। ସେ ଅଟୋମେଟିକାଲି ଜିନିଷଟି ପିଲାମାନେ ଭଲ ହେଇଯିବେ। ଆଉ ଛୋଟ ଛୋଟ ପିଲାମାନଙ୍କୁ ମୟୂର ପଙ୍ଖରେ ଟିକେ ପିଲାମାନଙ୍କୁ ଝାଡ଼ି ଦେବେ ସବୁଦିନ ସନ୍ଧ୍ୟାରେ। ମୟୂର ପଙ୍ଖ ଗୋଟେ ପାଠ ପଢ଼ୁଛନ୍ତି ବହିରେ ଗୋଟେ ପିଲାମାନେ ରଖିବେ। ତାପରେ ହନୁମାନ ଚାଳିଶା ଡେଲି ପଢ଼ିବେ। ଗୀତା ଭାଗବତ ମାନେ ପଢ଼ନ୍ତୁ ନ ପଢ଼ନ୍ତୁ ଯୋଡ଼ିଏ ଲେଖେ ଶ୍ଲୋକ ସବୁଦିନ ପଢ଼ିବା ଦରକାର। ପଢ଼ିପାରୁଥିବେ ନା, ଯାହାହେଲେ ଯେତେ 12 ବର୍ଷ 7ମ ଶ୍ରେଣୀରେ ପଢ଼ୁଥିବେ, ତ ସାଂସ୍କ୍ରିଟ୍ ପଢ଼ୁଥିବେ, ପଢ଼ିପାରିବେ ମଧ୍ୟ। ସେମାନଙ୍କୁ ପଢ଼ିବାକୁ ଦିଅନ୍ତୁ। ଏଇଥିରୁ ପିଲାମାନଙ୍କର କ'ଣ ହ୍ୟାବିଟ୍ଟା ରହିବ। ସେମାନେ ଏତେ ଯେଉଁ ଖରାପ ଆଡ଼ିକି ଯେଉଁ ଆଜିକାଲି ଗତି କରିଯାଉଛନ୍ତି, ସେସବୁ ଗତି କରିବେ ନାହିଁ। ଆଉ ଯେତେ ଚେଷ୍ଟା କରିବେ ସବୁ ପିଲାମାନଙ୍କୁ ତାଙ୍କ ମା ମାନେ ସୂର୍ଯ୍ୟଙ୍କୁ ପାଣି ଚଢ଼େଇବାକୁ କହିବେ। ସୂର୍ଯ୍ୟଙ୍କୁ ଗୋଟେ ତମ୍ବା ଢାଳରେ ଫୁଲ, ଚନ୍ଦନ, ସିନ୍ଦୁର ଏସବୁ ପକେଇକି ସୂର୍ଯ୍ୟଙ୍କୁ ଓಂ ଗୃଣୀ ସୂର୍ୟାୟ ନମଃ କହି 7 ଥର ଅର୍ଘ୍ୟ ଦେବେ। ପିଲାମାନଙ୍କ ହାତରେ ସେ ନିଜେ ଚଢ଼େଇବେ। ପିଲାମାନେ ନିଜେ ଚଢ଼େଇବେ। ଆଉ ଏଇସବୁ ଚଢ଼େଇବା ଦ୍ୱାରା ତାଙ୍କ ଭିତରେ ପଜିଟିଭ୍ ଭାଇବ୍ରେସନ୍ଟା ରହିବ। ପଜିଟିଭ୍ ଜିନିଷ ସେମାନେ ଚିନ୍ତା କରିବେ। ଆଉ ବେଶୀ ଟିଭି ଫୋନ୍ ଠାରୁ ତାଙ୍କୁ ଟିକେ ଦୂରେଇ ରଖିବେ। ଆକଟ କରିବେ ନାହିଁ ବେଶୀ। ତାଙ୍କୁ ପୁରା ସାଙ୍ଗ ପରିକା ବହୁତ ଗେହ୍ଲେଇକି ତାଙ୍କୁ କୋଳରେ ଟିକେ ବସେଇବେ। ଯେତେ ବଡ଼ ପିଲା ହୁଅନ୍ତୁ ତାଙ୍କୁ କୋଳରେ ବସେଇବେ, ବୁଝେଇବାକୁ ଚେଷ୍ଟା କରିବେ। ଅଟୋମେଟିକାଲି ବୁଝିଯିବେ। ପିଲାମାନେ ତ ବେଶୀ ମୁଁ ଦେଖୁଛି ଯେ ଯେତିକି ପୁଅମାନେ ଦୁଷ୍ଟ ହଉନାହାନ୍ତି, ସେତିକି ଆଜିକାଲି ଝିଅମାନେ ବେଶୀ ଦୁଷ୍ଟ ହଉଛନ୍ତି। ସେମାନେ ବୁଝିବାକୁ ଚେଷ୍ଟା କରନ୍ତୁ। ଆପଣ ଯଦି ଝିଅ କି ପୁଅ ସାଙ୍ଗ ପରିକା ବ୍ୟବହାର କରିବେ, ଆମେମାନେ ଯାହା ଅବିକା ପିଲାମାନଙ୍କ ସହିତ କରୁ, ଆମ ମା ମାନେ ବି ସେମିତି ଆମ ସହିତ କରୁଥିଲେ। ମୋ ମା ବି ମୋ ସହିତ କରୁଥିଲେ। ସାଙ୍ଗ ପରିକା ଦେଖୁଥିଲେ, ଆମ ମା ବହୁତ ଭଲ ବ୍ୟବହାର ଦେଖୁଥିଲେ। ଖାଲି ଏଇଟା ଯେ ମା ମାନଙ୍କର କାମ ପିଲାମାନଙ୍କ ପାଇଁ ନା, ସେ କଥା ନାହିଁ। ବାପା ମାନଙ୍କର ବି ପିଲାମାନଙ୍କ ପାଇଁ କିଛି ଅଛି କାମ। ଆଉ ମା ମାନେ କରିବେ, ବାପା ମାନେ ଗାଳି କରିବେ, ଏସବୁ ଜିନିଷ ନାଇଁ। ବାପା ମାନେ ବି ମଧ୍ୟ ପିଲାମାନଙ୍କୁ ଭଲ ବ୍ୟବହାର ଦେଖିବେ। ସମସ୍ତଙ୍କର ପିଲାମାନଙ୍କ ପ୍ରତି ସମସ୍ତଙ୍କର କିଛି ନା କିଛି କର୍ତ୍ତବ୍ୟ ଅଛି। ଆଉ ତାପରେ ପିଲାମାନଙ୍କୁ ସୂର୍ଯ୍ୟଙ୍କୁ ତ ପାଣି ଦେବେ। ତାପରେ ସବୁଦିନ ହନୁମାନ ଚାଳିଶା
କହିବେ କରିବା ପାଇଁ। ତାପରେ ସେଠୁ ପିଲାମାନଙ୍କୁ ସବୁଦିନ ଚାହିଁବେ ସେ କେମିତି ସେ ପଢ଼ୁ ବୋଲି। ସେ ପଢ଼ିଲେ ଆପଣ ପାଠଟା ଦେଇକି ଯାଇଥିବେ, ସେ ଯଦି ପଢ଼ିବ ତାହେଲେ ଆପଣମାନେ ଦେଖିବେ ଟିକେ ପଚରା ପଚରି କରିବେ। ଆପଣ ସେ କ'ଣଟା ପଢ଼ୁଛି ତ ଟିକେ ଦେଖୁଥିବେ, ଟିକେ ଚେକ୍ କରୁଥିବେ। ଚେକ୍ ତ ରଖିବା, ଚେକ୍ ତ ନିଶ୍ଚୟ କରିବେ, କାରଣ ପିଲାଟି କ'ଣ କରୁଛି। ଆଉ ଟିକେ ଧର୍ମ ଉପରେ କଥା ଟିକେ ଅଧିକ କହିବେ, କାରଣ ଆଜିକାଲି ତ ମୋବାଇଲ ଯୁଗ ପୁରା ହେଇଗଲାଣି। ପିଲାମାନେ ସବୁ ବ୍ୟାଡ୍ ହାବିଟ୍ ତାଙ୍କର ସବୁ ରହିଲାଣି ଏଇସବୁ ଜିନିଷ। ଆପଣ ଏଇସବୁ ଜିନିଷ କରିବା ଦ୍ୱାରା ପିଲାମାନେ ଯେତେ ମୋବାଇଲ ଧରିଲେ ବି, ମୋବାଇଲ ତ ଯେତେ ଚାହିଁବେ କମ୍ ଧରିବେ। ଆଜିକାଲି ତ ଅନଲାଇନ୍ ସବୁ ପାଠପଢ଼ା ଚାଲିଲାଣି, ମୋବାଇଲ ତ ନ ଧରିଲେ ହଉନି। ସେ ଅନଲାଇନ୍ ପାଠପଢ଼ା ଛାଡ଼ିକି ଯେଉଁ ଏକ୍ସଟ୍ରା ଟାଇମ୍ରେ ଯେଉଁ ମୋବାଇଲ ଧରୁଛନ୍ତି ତାକୁ ଟିକେ କମ୍ କରନ୍ତୁ। ସେଇ ସବୁ ଜିନିଷ, କାରଣ ମୋବାଇଲ ଏଇ ସବୁ ଇଲେକ୍ଟ୍ରୋନିକ୍ ଜିନିଷ ସବୁ ରାହୁକୁ ପ୍ରେଜେଣ୍ଟ କରେ। ଯେତେ ରାହୁ ହବି ହେବେ ପିଲାମାନେ ସେତେ ପାଠରୁ ଟଚ୍ ଛାଡ଼ିବେ। ବୁଝିପାରିଲେ ତ? ତେଣୁ କରିକି ସେସବୁ ଜିନିଷ ନ କରି, ମାନେ ଏଇସବୁ ଜିନିଷ ଆପଣମାନେ ଟିକେ ଧ୍ୟାନରେ ରଖନ୍ତୁ। ତାପରେ ପିଲାମାନଙ୍କୁ କୁହନ୍ତୁ ଟିକେ ଜଳ ଚଢ଼େଇବେ, କହିଥାନ୍ତି। ତାପରେ ଭାଗବତ ସବୁ ପଢ଼େଇବେ, ଶ୍ରୀମଦ୍ ଭାଗବତ ଗୀତା, ତାପରେ ହନୁମାନ ଚାଳିଶା, ଏସବୁ ଜିନିଷ ତାଙ୍କ ଦ୍ୱାରା କରେଇଲେ ସେ ଅଟୋମେଟିକାଲି ପିଲାମାନେ ଆସ୍ତେ ଆସ୍ତେ ଭଲ ଦିଗକୁ ଯିବେ। ଆଉ ମହାପୁରୁଷଙ୍କ କାହାଣୀ କିଛି କହିବେ। ଏସବୁ ଜିନିଷ ମୁଁ ଆପଣଙ୍କୁ କହୁଛି। ଆଉ ଏତିକି କହି ମୁଁ ଏଇଠି ବିଦାୟ